ବଡ଼ମାନଙ୍କୁ ମୋର ନମସ୍କାର ଏବଂ ଛୋଟମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜିକାର କବିତାର ଶୀର୍ଷକ ସମୟ ନଦୀର ସ୍ରୋତ। ସମୟ ନୁହେଁ ତ ସ୍ଥିର ପଥର, ସମୟ ତ ଏକ ନଦୀ। ଅବିରାମ ସେ ବହି ଚାଲିଛି, ଲୁଚକାଳି ଖେଳେ ସଦି। ଯେଉଁ ଧାରାକୁ ଆଜି ଛୁଇଁଲ ତୁମେ, ହେଉ ସେ ଶୀତଳ ବାରି, ନିମିଷକ ପରେ ସେ ତ ବହିଯିବ, ଦେବନି ତ ଦେଖା ଫେରି। ସେହି ଜଳକୁ କି ଦ୍ୱିତୀୟ ଥର ପାରିବ କି କେବେ ଛୁଇଁ? ସେ ତ ମିଶିଥିବ ସାଗର ଗର୍ଭରେ, ତୁମ ଅପେକ୍ଷାରେ ନାହିଁ। ଜୀବନ ସେମିତି ଗୋଟିଏ ସ୍ରୋତ, ପ୍ରତିଟି ପଲକ ନୂଆ। ଅତୀତର ପାଉଁଶ ତଳେ ପୋତି ହେବ ଆଜିର ସବୁ କଥା। ଯେଉଁ ହସଟିଏ ଓଠରେ ତୁମର ଖେଳିଯାଏ ଆଜି ଏବେ, ସେହି ମୁହୂର୍ତ୍ତର ଅମୃତ ସ୍ୱାଦ ଫେରି ପାଇବ କି କେବେ? କାଲିର ଚିନ୍ତାରେ ଆଜିକୁ ଜଳାଇ କର ନାହିଁ ଅପଚୟ। ସମୟ ହାତରୁ ବାଲି ଖସିଗଲେ ରହିଯାଏ ଖାଲି ଭୟ। ନଦୀ କହୁଥାଏ ବହିଗଲା ବେଳେ, ମୁଁ ତ ରହିବିନି ଅଟକି। ତୁମେ ତୁମ ଭାଗ ଜୀବନ ଜିଇଁଲ ନା ନିଦରେ ଗଲ କି ଶୋଇ? ଫୁଲ ଫୁଟିଥାଏ କାକର ବିନ୍ଦୁରେ, ତାର ଆୟୁଷ ତ ସାନ। ତଥାପି ସେ ହସି ମହକାଏ ଧରା, ସେଇ ତାର ପରିଚୟ। ତେଣୁ ହେ ମଣିଷ, ପ୍ରତି ନିଶ୍ୱାସରେ ଖୁସିର ରଙ୍ଗକୁ ଭର। ଅଭିମାନ ଛାଡ଼ି ସ୍ନେହ ଆଦରରେ ଏ ଜୀବନ ସୁନ୍ଦର କର। ସେହି ଜଳ ପରି ସମୟ ଯିବ, ଦ୍ୱିତୀୟ ଥର ନ ଆସି। ଜୀବନର ଏହି ପ୍ରତିଟି ମୁହୂର୍ତ୍ତ ପିଇ ଯାଅ ହସି ହସି। ନଦୀ ଶିଖାଏ ତ୍ୟାଗର ମନ୍ତ୍ର, ସମୟ ଶିଖାଏ ଗତି। ବର୍ତ୍ତମାନ ହିଁ ଏକମାତ୍ର ସତ୍ୟ, ବାକି ସବୁ ପରିପାଟି। ଉପଭୋଗ କର ପ୍ରତିଟି ନିମିଷ ଅନ୍ତରୁ ଦେଇ ପ୍ରୀତି। ନଦୀ ସମୟ ନଦୀରେ ଭସାଇ ଦିଅ ତୁମ ସୁନ୍ଦର ସ୍ମୃତିର ଜ୍ୟୋତି। ସମୟ ନଦୀରେ ଭସାଇ ଦିଅ ତୁମ ସୁନ୍ଦର ସ୍ମୃତିର ଜ୍ୟୋତି। ଜୟ ଜଗନ୍ନାଥ।